ଆଜି ବି ତ 33 ଦିନ ହେଲାଣି ଆପଣ ଦେଖୁଥିବେ, ବଟ୍ ଆଜି ଗୋଟେ ଲେଟର୍ଟେ ଆସିଛି, ଓଡ଼ିଶା କମିଶନରକୁ। ଆପଣଙ୍କୁ କିଛି ସମୟ ଭିତରେ ଆପଣଙ୍କୁ ସେ ଲେଟର୍ଟା ମୁଁ ଘରକୁ ଆସିଛି, ସେ ଲେଟର୍ଟା ମୋ ଷ୍ଟାଫ୍ ଯାଇଛି ସେଟାକୁ ରିସିଭ୍ କରିକି, ମୋ ମା ରିସିଭ୍ କରିଛନ୍ତି। ଦେଖାଯାଉ କ'ଣ ଲେଟର୍ ଲେଖା ହେଇଛି, ଏପର୍ଯ୍ୟନ୍ତ ପଢ଼ିନି, ଏଠି ଆସିଲା ପରେ ମୁଁ ପଢ଼ିକି ଆପଣଙ୍କୁ ଜଣେଇବି, ବଟ୍ ମୋତେ ଲାଗୁଛି କିଛି ତ ଗୁଡ୍ ନ୍ୟୁଜ୍ ହେଇଥିବ ବୋଲି କି। ମାନେ ଲେଟର୍ଟା ମୋ ମା କହିଲେ କ'ଣ ଓଡ଼ିଶା କମିଶନରରୁ ଆସିଛି ହେଲେ କି, ସେତି ହିଁ ଜାଣିଛି, ଆଉ ମୁଁ ତ ଜାଣିନି ଯେଉଁଟା ମୁଁ କହିପାରୁନି। ଦେଖାଯାଉ କୋର୍ଟରୁ ଆସିଛି କ'ଣ ଲେଖା ହେଇଛି, ଆଉ ଯେଉଁ ଯେଉଁ ଜାଗାକୁ ମୁଁ ପକେଇଥିଲି ମୋତେ ସେଇ ଜାଗାରୁ ଆନ୍ସର୍ କିଛି ଆସିଛି ହେଲେ କି ମୁଁ ଫିଲ୍ କରୁଛି। ଆଉ ମୁଁ କହିବାକୁ ଚାହୁଁଥିଲି ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ନ୍ୟାୟ ମିଳିନି ସେଥିପର୍ଯ୍ୟନ୍ତ ମୁଁ ଧାରଣାସ୍ଥଳୀକୁ ଛାଡ଼ିକି ଯିବିନି। ଆପଣ ଦେଖୁଥିବେ ପ୍ରମିଳା ମା ଅଛନ୍ତି, ଦୀପ ପଟ୍ଟନାୟକ ସାର୍ ବି ଅଛନ୍ତି, ଆଉ ହାଇକୋର୍ଟରୁ ଯେଉଁ ମାନସ ଚାନ୍ଦ ସାର୍ ଅଛନ୍ତି, ନିଶ୍ଚିତ ଆଜି ନଥିଲେ କାଲି କି ତ ନ୍ୟାୟ ମୁଁ ମିଳିବ ବୋଲି କି ଆଶାରେ ଅଛି। ଦିନକୁ ଦିନ ତ ଖରା ବର୍ଷା ଶୀତ ସବୁ ତାପମାତ୍ରା ବଢ଼ୁଛି, ରାତିରେ ବି ଆପଣ ମଛରେ ଶୋଉଛନ୍ତି, ଏ ବିଷୟ କ'ଣ କହିବେ? ଦେଖନ୍ତୁ ସବୁ ତ ଆପଣ ଦେଖୁଥିବେ ଏତେ ଦିନ ହେଲାଣି, 33 ଦିନ ହେଲାଣି, ମାନେ ଖରା ବର୍ଷା ଶୀତ ମଶା ମାଛି ସବୁ କାମୁଡ଼ିକି ତ ହାଲତ ଖରାପ ଅଛି। ଆପଣ ଦେଖୁଥିବେ ଆଜି ବି ମୋତେ ଜ୍ୱର ଥଣ୍ଡାରେ ହିଁ ଅଛି, ମାନେ ଦେହ ଅସୁସ୍ଥ ଅଛି, ଫିର୍ ବି ମୁଁ ଦେଖୁଛନ୍ତି ଏଇ ଷ୍ଟ୍ରଗଲ୍ ଚାଲିଛି, ବିକଜ୍ ମୋର ଯେଉଁ ପୁଅ ଅଛି ତା'ର କେମିତି ବାପାର ପରିଚୟଟା ମିଳିବ ବୋଲି କି ମୁଁ ବସିଛି, ଆଉ ତାଙ୍କେ କୁଆଡ଼େ ଯାଉଛନ୍ତି, ଯାଆନ୍ତୁ ଯାହା କରୁଛନ୍ତି କରନ୍ତୁ, ଯେହେତୁ ମୁଁ ଏଠୁ ହଟିବିନି, କାରଣ ମୋ ଯେଉଁ ପୁଅ ଅଛି ତା'ର ବାପାର ପରିଚୟ ଯେତେ ପର୍ଯ୍ୟନ୍ତ ମିଳୁନି ସେତେ ପର୍ଯ୍ୟନ୍ତ ଏଠୁ ଯିବାର ନାହିଁ। ହଁ ବସିଥିବି, କୋର୍ଟର ବି ଗୋଟେ ମାନେ ଗୋଟେ ଡେଟ୍ ଚେଞ୍ଜ ହେଇଥିଲା, ସେଇଟା ବି କେଉଁ ଡେଟ୍କୁ ଘୁଞ୍ଚିଲା କି କ'ଣ ସେ ଜିନିଷଟା ମୁଁ ଜାଣିନି, ଯେଉଁ ଡେଟ୍ ବି ଘୁଞ୍ଚୁ ନିଶ୍ଚିତ ଆଜି ନଥିଲେ କାଲି ତ ନ୍ୟାୟ ମିଳିବ। ସତ୍ୟ ଯାହା ଅଛି ତ ନିଶ୍ଚିତ ସତ୍ୟର ଲେଟ୍ ହେଉଛି, କିନ୍ତୁ ସତ୍ୟର ଜୟ ନିଶ୍ଚିତ ଦିନ ନା ଦିନେ ହେବ ବୋଲିକି ସେ ଆଶାରେ ଅଛି, ଆଉ ସମସ୍ତଙ୍କୁ ଜଣାପଡ଼ିବ।